କୋଣାର୍କ ସୂର୍ଯ୍ୟ ମନ୍ଦିର କ'ଣ? କାହିଁକି ଧର୍ମପଦକୁ ଦେବାକୁ ପଡ଼ିଥିଲା ଆତ୍ମ ବଳିଦାନ? କାହିଁକି କୋଣାର୍କ ମନ୍ଦିରରେ ପ୍ରଭୁ ଶ୍ରୀ ସୂର୍ଯ୍ୟ ମହାଦେବତାଙ୍କ ପୂଜା କରାଯାଉଛି? ସତରେ କ'ଣ ରହିଛି କୋଣାର୍କ ସୂର୍ଯ୍ୟ ମନ୍ଦିରର ଗୁପ୍ତ ରହସ୍ୟ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶା ରାଜ୍ୟ ପୁରୀ ଜିଲ୍ଲାରେ ଅବସ୍ଥିତ କୋଣାର୍କ ସୂର୍ଯ୍ୟ ଦେବତାଙ୍କର ମହାନ ମନ୍ଦିର 13ଶ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଏହି ମନ୍ଦିରଟି 1250 ଖ୍ରୀଷ୍ଟାବ୍ଦରେ ଉତ୍କଳର ଗଙ୍ଗବଶୀୟ ରାଜା ଥିଲେ ଲାଙ୍ଗୁଳା ନରସିଂହ ଦେବ। ସେ ଏହି ମନ୍ଦିରଟିକୁ ନିର୍ମାଣ କରିଥିଲେ। ଏକ ବିଶାଳ ରଥାକୃତିର ଏହି ମନ୍ଦିରଟି ପଞ୍ଚରଥ ବିଶିଷ୍ଟ ଜହିଁରେ ପଥର ନିର୍ମିତ ଚକ, ସ୍ତମ୍ଭ ଓ କାନ୍ଥ ରହିଛି। ହେଲେ ଏତେ ବଡ଼ ବିଶାଳକାୟ ମନ୍ଦିର ନିର୍ମାଣ ହେଲା କିପରି? କ'ଣ ରହିଛି ପୌରାଣିକ ମତ ଏବଂ ଐତିହାସିକ ମତ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଇତିହାସ କହେ ବିଶ୍ୱରେ ସୁନାମ ଅର୍ଜନ କରିଥିବା ଦେଶମାନଙ୍କ ମଧ୍ୟରୁ ଭାରତ ହେଉଛି ଏକ ମହାନ ଦେଶ। ଯେଉଁ ଦେଶକୁ ବିଶ୍ୱଗୁରୁ ଭାବରେ ମାନ୍ୟତା ଦିଆଯାଇଥିଲା, ସେହି ଦେଶ ମଧ୍ୟରେ ଅବସ୍ଥିତ କଳିଙ୍ଗ ସାମ୍ରାଜ୍ୟ। ଏବଂ ସେତେବେଳେ କଳିଙ୍ଗ ରାଜ୍ୟରେ ଶାସନ କରୁଥିଲେ ଲାଙ୍ଗୁଳା ନରସିଂହ ଦେବ। ଥରେ ମାତ୍ର 18 ବର୍ଷର କାକଟୀୟ ସାମ୍ରାଜ୍ୟର ରାଜା ଗଣପତିଙ୍କ ସହିତ ଯୁଦ୍ଧ କରିବା ପାଇଁ ଯାଉଥିଲେ ଲାଙ୍ଗୁଳା ନରସିଂହ ଦେବ। ସେହି ଯୁଦ୍ଧକୁ ଲାଗିଥିଲା 3 ବର୍ଷ ପର୍ଯ୍ୟନ୍ତ। 3 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ପରେ ଯେତେବେଳେ ସେ ଗଣପତିଙ୍କୁ ପରାଜୟ କଲେ, ସେ ସେହି ରାଜ୍ୟରୁ ଅନେକ ସୁନା, ରୂପା, ମୋତି, ମାଣିକ୍ୟ ସବୁ ଲୁଟି ଆଣିଥିଲେ। ଯେତେବେଳେ ସେ ନିଜ କଳିଙ୍ଗ ସାମ୍ରାଜ୍ୟକୁ ପହଞ୍ଚିଲେ, ତାଙ୍କୁ ଏକ ବଡ଼ ଧରଣର ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସମସ୍ତ ପ୍ରଜାମାନଙ୍କ ଠାରୁ ଜୟ ଜୟକାର ଧ୍ୱନି ଶୁଣି ସାରିବା ପରେ ଆସି ନିଜ ରାଜମହଲରେ ପହଞ୍ଚିଲେ। ରାଜମହଲରେ ନିଜ ମାଙ୍କ ପାଦ ଛୁଇଁ ସେ ନମସ୍କାର କଲେ। ତାଙ୍କ ମା ଥିଲେ କସ୍ତୁରୀ ଦେବୀ ଏବଂ ପୁତ୍ରକୁ ଆଶୀର୍ବାଦ ଦେଇ ନିଜ ଭାବନା ପ୍ରକାଶ କଲେ। ଭାବନା ପ୍ରକାଶ କରି କହିଲେ, ଏ ମୋର ପୁତ୍ର ଲାଙ୍ଗୁଳା ନରସିଂହ ଦେବ, ତୁମ୍ଭରି ପିତା ପୁରୀ ଶ୍ରୀକ୍ଷେତ୍ରରେ ଏକ ଭବ୍ୟ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କରିଛନ୍ତି ଏବଂ ତୁମ୍ଭେ କୋଣାର୍କକୁ ଯାଇ ଏକ ଭବ୍ୟ ସୂର୍ଯ୍ୟ ମନ୍ଦିରର ନିର୍ମାଣ କର। ଠିକ୍ ଏହି ସମୟରେ ଲାଙ୍ଗୁଳା ନରସିଂହ ଦେବ ମାଙ୍କୁ ପଚାରନ୍ତି, ଅନେକ ଦେବାଦେବୀ ଏହି ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ତି, କିନ୍ତୁ ସୂର୍ଯ୍ୟ ମନ୍ଦିର ନିର୍ମାଣ କାହିଁକି? ଠିକ୍ ଏହି ସମୟରେ ମା ପୁତ୍ରକୁ ବୁଝାଇ କହନ୍ତି, ଯଦି ଶୁଣିବା ପାଇଁ ଚାହୁଁଛୁ ତାହେଲେ ଶୁଣ। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏକ ସୁକୁମାର ଏବଂ